ମାନଙ୍କୁ ସେ ଆଗକୁ ବଢେଇ ନେଉଛନ୍ତି ପ୍ରତ୍ୟେକ ସକାଳ ପ୍ରତ୍ୟେକ ସମୟରେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଧନ୍ୟବାଦ ଦିଏ ପାଳକ ମହାଶୟ ତଥା ମତେ ସୁଯୋଗ ଦେଇଥିବା ପ୍ରଭୁଙ୍କର ପ୍ରିୟ ଦାସଙ୍କୁ ଆଉ ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ପ୍ରେମର ନମସ୍କାର ଜଣାଉଛି। Praise the ନମସ୍କାର। Lord. Praise the Lord. Praise the Lord. Hallelujah. Hallelujah. ପ୍ରଭୁଙ୍କର ଗୌରବ ହଉ ଯେ ପ୍ରଭୁ ଆମମାନଙ୍କୁ ଆଜି ଏତେ ସୁନ୍ଦର ସମୟ ଦେଇଛନ୍ତି, କାରଣ ତାହାଙ୍କ ବିନା ଆମେ କିଛି କରିପାରିବା ନାହିଁ। ତ ଆସନ୍ତୁ ଆମେ ବାକ୍ୟ ମଧ୍ୟକୁ ଯିବା। ଦ୍ୱିତୀୟ କରନ୍ତି 3 ଅଧ୍ୟାୟର 1 ପଦ ଗୋଟେ ଆମେ ପଢିବା, ତାପରେ ଆଗକୁ ପଢିବା। ତୃତୀୟ କରନ୍ତି, ଆମର ପଟେ କରେଣ୍ଟ ନାହିଁ ତ, କରେଣ୍ଟ ଚାଲି ଯାଇଛି। ସବୁଆଡେ ନାହିଁ ବୋଧେ। ହଁ 3 ଅଧ୍ୟାୟ ଆଜ୍ଞା, ବୋଧେ ଏକ ପଦ। ଆମ୍ଭେମାନେ କି ପୁନର୍ବାର ଆତ୍ମ ପ୍ରଶଂସା କରିବାକୁ ଆରମ୍ଭ କରୁଅଛୁ, କିବା କାହାରି କାହାରି ପରି କଣ ତୁମମାନଙ୍କ ନିକଟକୁ ବା ତୁମମାନଙ୍କ ନିକଟରୁ ଆମ୍ଭମାନଙ୍କର ପ୍ରଶଂସା ପାତ୍ର ଆବଶ୍ୟକ? ଧନ୍ୟବାଦ। ଆମେ କ୍ୱେଶ୍ଚିନ୍ ଦିଆଯାଇଛି, ଦେଖିଅଛୁ, ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ଦଉଛୁ, ତୁମେ ମହାନ ଈଶ୍ୱର, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର। ଏଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ ତୁମେ କାର୍ଯ୍ୟ କର, ପ୍ରଭୁ ତୁମେ ସହାୟକ ହଅ। ଆଜି ଆମେ ଯେତେ ପରିବାର ଅଛୁ ପ୍ରତ୍ୟେକଙ୍କୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କର। ପ୍ରଭୁ ବାକ୍ୟ ଦ୍ୱାରା ଆମକୁ କଥାକୁ ବୁଝିବା ପାଇଁ ଶକ୍ତି ତୁମର ଆତ୍ମାଙ୍କ ଦ୍ୱାରା ତୁମେ ଆମକୁ ପ୍ରଦାନ କର। ସମସ୍ତ ଗୌରବ ତୁମେ ପାଅ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେନ୍। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ମହାନ ଈଶ୍ୱର ପ୍ରକୃତରେ ଆମମାନଙ୍କୁ ପ୍ରତ୍ୟେକ ଦିନ ସେ ଭାର ବହନ କରନ୍ତି, ପ୍ରତ୍ୟେକ ସମୟରେ ଆମମାନଙ୍କୁ ସୁଯୋଗ ଦିଅନ୍ତି ଏବଂ ସାହାଯ୍ୟ କରନ୍ତି। ପ୍ରଭୁ ଯଦି ସହାୟ ନଥିଲେ ଆମେ ଆଜି ଏଇ ସୁନ୍ଦର ଦିନ, ଏଇ ସୁନ୍ଦର ସମୟ, ସୌଭାଗିତା ମଣ୍ଡଳୀ ମଧ୍ୟରେ ଆମେ ଏକତା ହେଇ ଆମେ ଏଇ ସୁନ୍ଦର ସମୟ ପାଇନଥାନ୍ତୁ ବା ଉଠି ପାରିନଥାନ୍ତୁ। କିନ୍ତୁ ଆମେ ଦେଖୁଛୁ ଯେ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହଉଛି ଯେ ଆମ୍ଭେମାନେ ଏ ସ୍ଥାନରେ ଦେଖୁଅଛୁ ଯେ ପ୍ରେରିତ ପାଉଲ କାହିଁକି ଏଇ ଜିନିଷଟା ଆମେ ଦେଖୁଛୁ ଲେଖିଲେ, ବା କାହିଁକି ଏଇ ଜିନିଷ ସେ କଣ କରୁଛନ୍ତି ମଣ୍ଡଳୀକୁ ସେ ଦେଉଛନ୍ତି ଯେ କରନ୍ତି ମଣ୍ଡଳୀ ମଧ୍ୟରେ। କାରଣ ସେ ଜାଣନ୍ତି ଯେ କରନ୍ତି ମଣ୍ଡଳୀ ସେ କଣ କହୁଛି, ଜୀବନର ଅନେକ କଷ୍ଟ, ଅନେକ ସେ ସଂଘର୍ଷ କରୁଅଛି, ଅନେକ କ୍ଷତି ସହୁଛି, ଅନେକ ସେ କାର୍ଯ୍ୟ କରୁଛି। ଆଉ ଆମେ ଦେଖୁଛୁ ସେଥି ମଧ୍ୟରେ ଲେଖା ଯାଇଛି ଗୋଟିଏ ବିଷୟ ଯେ ଆମେ ଯଦି ପ୍ରଭୁଙ୍କର ପାଇଁ କାର୍ଯ୍ୟ କରୁଛୁ, ପ୍ରଭୁଙ୍କର ସେବାରେ କାର୍ଯ୍ୟ କରୁଛୁ, ତାହେଲେ କଣ ହେବ, ତାହା କେବେ ବି ଆମମାନଙ୍କର ବିଫଳ ହେବ ନାହିଁ, ତାହା କେବେ ବି ଆମେ ହରାଇବା ନାହିଁ। କିନ୍ତୁ ସେଥି ମଧ୍ୟ ଆମମାନଙ୍କୁ କଣ କରିବାକୁ ପଡିବ, ତୁମ୍ଭେମାନେ କି ପୁନର୍ବାର ଆତ୍ମ ପ୍ରଶଂସା କରିବାକୁ ଆରମ୍ଭ କରୁଅଛ। ଆମମାନଙ୍କ ଜୀବନରେ କଣ ନିଜର ଆତ୍ମ ପ୍ରଶଂସା ବୋଲେ ଆମେ ଦେଖୁଛୁ, ଆମେ ଯଦି ଆମମାନଙ୍କର ଭଲ ଘର ଅଛି ତାହେଲେ ସେଥିରେ ଆମେ କଣ କରିବା ଆବଶ୍ୟକ, ପ୍ରଭୁ ଦେଇଛନ୍ତି ବୋଲି ଆବଶ୍ୟକ। ଆଜି ଯଦି ଆପଣ ଦେଖୁଛୁ, ସେ ମୁଁ ଦେଖୁଥିଲି ଯେ ଅନ୍ୟ ଲୋକମାନେ ଯୋଉମାନେ କି ଷ୍ଟାର ଯାକ, ଯୋଉମାନେ ଗୀତ ଗାର, ଯୋଉ ଫିଲ୍ମ ବାଲା, ସେମାନଙ୍କର ଗୋଟେ ଗୋଟେ ଘରର ଦାମ ହଉଛି କେତେ, ଦେଖୁଥିଲି କାହାର 32 କୋଟି, କାହାର 33 କୋଟି, କାହାର 34 କୋଟି, ଏ ପ୍ରକାର ଭାବରେ ସେମାନେ କଣ କରୁଛନ୍ତି, ଗୋଟେ ଗୋଟେ ଘର ସେମାନେ ବନେଇଛନ୍ତି। ତାର ଅର୍ଥ ଆମେ ଦେଖୁଛୁ ସେଥିରେ କିଛି ଦିନ ଆମେ ରହିବା ପାଇଁ ସେଠି କରାଯାଇଛି, କିନ୍ତୁ ଆମେ ସାରା ଜୀବନ ରହିପାରିବା ନାହିଁ। କିନ୍ତୁ ଆମମାନଙ୍କ ଜୀବନରେ ଯୋଉ ଆତ୍ମ ପ୍ରଶଂସା ବୋଲି ଲେଖାଯାଇଛି, ଏଇ ବିଷୟକୁ ଆମମାନଙ୍କୁ କଣ କରିବାକୁ ପଡିବ, ପୁରା ଡାଉନ କରିବାକୁ ପଡିବ। ଏଇ ବିଷୟକୁ ଆମମାନଙ୍କ ଜୀବନରେ କଣ ହେବାକୁ ପଡିବ, ତାହା ସର୍ବଦା ଆମ ପାଖରେ ନ ରଖିବା ପାଇଁ ଆମେ ଚେଷ୍ଟା କରିବାକୁ ପଡିବ। ତାହେଲେ ପ୍ରଭୁ କଣ କରିବେ, ଆଶୀର୍ବାଦ କରିବେ। ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ ନୂତନ ଆଶା ଆମମାନଙ୍କୁ ଦେବେ। ତ କରନ୍ତି ମଣ୍ଡଳରେ ଗୋଟେ ସେମାନେ ଜାଣିଛନ୍ତି ପ୍ରେରିତ ପାଉଲ ଯେ ସେମାନେ ଅନେକ କଷ୍ଟ କରୁଛନ୍ତି, ସଂଘର୍ଷ କରୁଛନ୍ତି ବା ଯୁଦ୍ଧ କରୁଛନ୍ତି ଆତ୍ମିକ ବିଷୟରେ। ତଥାପି ସେମାନେ କଣ କରୁଛନ୍ତି, ସେମାନଙ୍କ ଜୀବନରେ ଆତ୍ମ ପ୍ରଶଂସା ବା ନିଜର ବଡିମା, ମୁଁ ଏତେ ଜାଣିଛି, ମୁଁ ଏତିକି ଜ୍ଞାନୀ, ମୁଁ ଏତେ ବୁଦ୍ଧିମାନ, ଏଇ ବିଷୟ କଣ ନ ରହୁ, ମଣ୍ଡଳୀ ମଧ୍ୟରେ ନ ରହୁ, ପରିବାର ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ତାହା ନ ରହୁ। କାରଣ ପ୍ରଭୁ ହଉଛନ୍ତି ସର୍ବ ଶକ୍ତିମାନ ପରମେଶ୍ୱର। ତାଙ୍କ ଠାରୁ ଆଉ ପୃଥିବୀରେ କୌଣସି ଲୋକ, କୌଣସି ଗୋଷ୍ଠୀ, କୌଣସି ଜାତି କଣ ହେଇପାରିବ ନାହିଁ, ସେ ଅଧିକ ସେ କରିପାରିବ ନାହିଁ। ସେଥିପାଇଁ ଆମେ ଦେଖୁଛୁ ମାଥ୍ୟୁରେ ତାହା ଲେଖାଯାଏ ଯେ ମାଥ୍ୟୁ 7:21 ଆମେ ପଢିଅଛୁ, ଏହା ସମସ୍ତେ ଜାଣିଛୁ ଯେ ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, କିନ୍ତୁ ପ୍ରତ୍ୟେକ କଣ କରିବେ ନାହିଁ, ସ୍ୱର୍ଗ ରାଜ୍ୟ ପ୍ରବେଶ କରିପାରିବେ ନାହିଁ। କଣ କଲେ ଆମେ ଦେଖୁଛୁ ତା ତଳକୁ ଆହୁରି ଲେଖାଯାଏ ଯେ
ଯେ କଣ କରିବ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବ। ତାର ଅର୍ଥ ଆମେ ଦେଖୁଛୁ ସ୍ୱର୍ଗସ୍ଥ ପିତାଙ୍କ ସାଧନ କରିବାଟା ଏତେ ସହଜ ବିଷୟ ନାହିଁ। ଆମେ ସେଥିପାଇଁ ସକାଳୁ ଉଠୁଛୁ, ଆଉ ଆଜି କାହାର କୋଉ ଆଜ୍ଞାଙ୍କର ବାକ୍ୟ ଅଛି, ପ୍ରାର୍ଥନା ଅଛି, ଆମେ ସେ ବିଷୟରେ ଚିନ୍ତା କରୁଛୁ। ଆଉ ଆମେ ପ୍ରାର୍ଥନା କରିବା ଟିକେ କେମିତି ଆମେ ପ୍ରାର୍ଥନା ପାଇବା, କେମିତି ଆମେ ଗୀତ ଗାଇବା, କେମିତି ଆମେ ଆରାଧନା କରିବା, କେମିତି ତାଙ୍କର ନିଜ ପାଇଁ ଆମେ ବଢିବା ବୋଲି ସେଇ ଜିନିଷ ଆମେ ଚିନ୍ତା କରୁଛୁ। ସବୁଠାରୁ ବେଟର ସେଟା। ଆଉ ଆମେ ଦେଖୁଛୁ ଅନ୍ୟମାନେ ଆଜି ଅନେକ ଲୋକ ନିଜର ଟଙ୍କା ପାଇଁ, ନିଜର ପଇସା ପାଇଁ, ନିଜର ଘର ପାଇଁ, ନିଜର ପରିବାର ପାଇଁ, ନିଜର ସୁନ୍ଦରତା ପାଇଁ ସେମାନେ କଣ କରନ୍ତି, ସେମାନେ ନିଜର ପ୍ରଶଂସା କରନ୍ତି। ତାହା ଆମମାନଙ୍କର ଆବଶ୍ୟକ ନାହିଁ ବୋଲି ସେ ସମ୍ପୂର୍ଣ୍ଣ ଭାବରେ କହୁଅଛନ୍ତି। ତେଣୁ ଆମେ କଣ କରିବାକୁ ପଡିବ, ଯେ ପ୍ରଭୁଙ୍କର ସହିତ ରହି ଆମମାନଙ୍କର ଜୀବନକୁ ଆମେ ଦେବାର ଅଛି। ଆଉ ଗୋଟେ ଲେଖାଯାଇଛି, ଆମେ ଜାଣିଅଛୁ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେହି ପରିତ୍ରାଣ ପାଇବ। ଆଜି ଆମେ ଦେଖୁଛୁ ସାରା ପୃଥିବୀ ପ୍ରଭୁଙ୍କୁ ଡାକନ୍ତି, ସାରା ବିଶ୍ୱ ପ୍ରଭୁଙ୍କୁ ପ୍ରାର୍ଥନା କରେ, କିନ୍ତୁ ଆମେ ଦେଖୁଛୁ ସେଥିମଧ୍ୟରେ ସତ୍ୟ ପରମେଶ୍ୱର ବୋଲି ଜଣେ ଅଛନ୍ତି। ସେ ହଉଛନ୍ତି କେହି ନାହିଁ, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ନିଜେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତାର ଅର୍ଥ ଆମେ ଦେଖୁଛୁ ଯୀଶୁଙ୍କ ଛଡା, ପ୍ରଭୁ ଯୀଶୁଙ୍କ ଛଡା ଆମେ ଯେତେ ଆତ୍ମା ଗର୍ବ କଲେ ବି, ଯେତେ ଆମେ ଯାହା କଲେ ବି କଣ ହେଇପାରିବା ନାହିଁ, ସ୍ୱର୍ଗକୁ ଯିବାଟା ଅସମ୍ଭବ। କାରଣ ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଆମେ ଦେଖୁଛୁ କାଲି ପରଦିନର କଥା, ଯିଏ କି ଜଣେ ଆମ ଓଡିଶା ବିଖ୍ୟାତ, ବାହାରେ ମଧ୍ୟ ଆମେ ଦେଖୁଛୁ ତାଙ୍କର ଅନେକ ନାମ ରହିଛି। ସେ କଣ କଲେ, ପୃଥିବୀରୁ ଛାଡିକି ଚାଲିଗଲେ। ହ୍ୟୁମାନ ସାଗର, ଆପଣ ମାନେ ଜାଣିଛନ୍ତି, ତାଙ୍କ ପରି ଆଉ ଗୀତ ଗାଇଲା ଲୋକ ଆଉ ନାହାନ୍ତି ପରି ଭାବୁଛି ମୁଁ। ସେଇ ବ୍ୟକ୍ତି କଣ କରିଛନ୍ତି, ଏଇ ଜଗତ ଛାଡି ସେ ଚାଲିଗଲେ। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ, ଆତ୍ମଗର୍ବ, ବଡିମା କରିବାର ଆବଶ୍ୟକ ନାହିଁ। ବା ଆତ୍ମଗର୍ବ ଆମକୁ କଣ କରେ, ପରମେଶ୍ୱରଙ୍କ ଠାରୁ ଅଲଗା କରିଦିଏ। ସେଥିପାଇଁ ହିତୋପଦେଶ ଆପଣ ମାନେ ପଢନ୍ତୁ, ଲେଖା ହେଇଛି ଯେ ହିତୋପଦେଶ 3 ଅଧ୍ୟାୟ 1-3। 3 ଅଧ୍ୟାୟ। ହୁଁ। ହେ ମୋର ପୁତ୍ର, ତୁମେ ମୋର ହୁଁ ବ୍ୟବସ୍ଥା ପାଶର ନାହିଁ, ମାତ୍ର ହୁଁ ତୁମର ହୃଦୟ ମୋର ଆଜ୍ଞା ସବୁ ପାଳନ କରୁ। ହୁଁ ଯେହେତୁ ତ ଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ, ଦୟା ଓ ସତ୍ୟତା ତୁମକୁ ପରିତ୍ୟାଗ ନ କରୁ। ଆପଣା କଣ୍ଠରେ ଉଭୟକୁ ବାନ୍ଧ ଓ ଆପଣା ଚିତ୍ତରୂପ ପଟାରେ ଲେଖି ରଖ। ଧନ୍ୟବାଦ ସାର୍। ପ୍ରଭୁଙ୍କର ଗୌରବ ହଉ। ଆମେ ଦେଖୁଛୁ ଏ ସ୍ଥାନରେ ଯେ ହିତୋପଦେଶ, ଯାହାକି ଆମେ ପୃଥିବୀର ଜ୍ଞାନୀ ବୋଲି ଯାହାକୁ କୁହାଯାଏ, ସେ ପୃଥିବୀର ଜ୍ଞାନୀ ଥିଲେ ଏବଂ ପ୍ରଭୁ ତାଙ୍କୁ ଏ ପ୍ରକାର ଜ୍ଞାନ ଦେଇଥିଲେ ଯେ କୌଣସି ଲୋକ ତାଙ୍କୁ, ଆମେ ଦେଖୁଛୁ ଯେମିତି ହ୍ୟୁମାନ ସାଗର ଜଣେ ଗୀତ ଗାଇବା ଲୋକ, ତାଙ୍କର ଲୋକମାନେ ଆସୁଥିଲେ ତାଙ୍କର ପାଖକୁ ଗୀତ ଶୁଣିବା ପାଇଁ ଏବଂ ତାଙ୍କ ଦ୍ଵାରା ପରିଚୟ ଗୀତ ଗାଇବା ପାଇଁ। ତ ସେ ପ୍ରକାର ଭାବରେ ତାଠୁ ବିଖ୍ୟାତ ଆମେ ଦେଖୁଛୁ ସେ ଓଡିଶାରେ, କିନ୍ତୁ ଏ ହେଉଛନ୍ତି ସାରା ବିଶ୍ୱର ବିଖ୍ୟାତ ଜ୍ଞାନୀ। ଆଙ୍କ ପରି ଜ୍ଞାନ କେହି ନଥିଲେ, ବୁଦ୍ଧି କେହି ନଥିଲେ, ଯିଏକି ଜିରୁସାଲାମ ମନ୍ଦିରକୁ ନିର୍ମାଣ କରିବା ପାଇଁ ସେ କଣ ପାଇଥିଲେ, ପ୍ରଭୁଙ୍କ ଠାରୁ ଶକ୍ତି ଏବଂ ଜ୍ଞାନ ପାଇଥିଲେ। ଏଇ ବ୍ୟକ୍ତି ଆମେ ଦେଖୁଛୁ, ହେ ମୋହର ପୁତ୍ର, ମୋହର ବ୍ୟବସ୍ଥା ପାର୍ଶ୍ୱର ନାହିଁ, ମାତ୍ର ତୁମ୍ଭର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ। ଆମେ ଖାଲି ବାହିକ ଭାବରେ ଆମେ ଦେଖୁଛୁ, ସେଇ 1 Corinthians ଲେଖିଲୁ ଯେ ତାହା ଆତ୍ମ ପ୍ରଶଂସା ବୋଲି ଲେଖା ଯାଇଛି। ଏଇଠି ଲେଖା ଯାଇଛି, ତାର ଅର୍ଥ ଆମେ ଦେଖୁଛୁ, ଆମେ ଯଦି ତାହା ହୃଦୟରେ କରିବା ତାହେଲେ ଆମେ କଣ ହେଇପାରିବା, ପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପାଇବା, ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇବା। ତୁମର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ। ପ୍ରଭୁ, ଆମେ ଜାଣିଅଛୁ ପ୍ରଭୁ ଯାହା ଆଜ୍ଞା ଦେଇଛନ୍ତି, 10 ଆଜ୍ଞା ବିଷୟରେ ଆମେ ମଧ୍ୟ ଜାଣିଛୁ ଯେ ଏଇଟା କର ନାହିଁ, ଚୋରି କର ନାହିଁ, ହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ। ଆଉ ଆମେ ଦେଖୁଛୁ ଅନେକ ତାଙ୍କର ଯୋଉ ଆଜ୍ଞା ରହିଛି, ଆମେ ଦେଖୁଛୁ ଲୋଭ କର ନାହିଁ। ସମସ୍ତ ଆମେ ଦେଖୁଛୁ ଯେ 10 ଆଜ୍ଞା ଯାହାକି ପ୍ରଭୁ ମୂଷାଙ୍କୁ ଦେଇଥିଲେ। ଆଉ ତୁମେ କଣ କର, ଏହି ଆଜ୍ଞା ଦ୍ଵାରା ତୁମେ କଣ କରିବ, ଇସ୍ରାଏଲକୁ ତୁମେ କଣ୍ଟ୍ରୋଲ କରିପାରିବ। ଯେ ଯୋଉ ବ୍ୟକ୍ତି ଆଜି ଏଇ ପ୍ରଭୁଙ୍କର ଆଜ୍ଞା ଅନୁସାରେ, ଯୀଶୁଙ୍କର ଆଜ୍ଞା ଅନୁସାରେ ଚାଲିବ, ସେ କଣ କରିବ, ରକ୍ଷା ପାଇବ। ଯୀଶୁ ମଧ୍ୟ କହିଲେ, ଯଦି ତୁମେ ମତେ ପ୍ରେମ କର ତାହେଲେ ମୋର ଆଜ୍ଞା ସବୁ ପାଳନ କର।
ଯୀଶୁ ମଧ୍ୟ ତାହା ଡାଇରେକ୍ଟ କହିଅଛନ୍ତି, ଯଦି ତୁମେ ମତେ ପ୍ରେମ କର ତାହେଲେ ମୋହର ଆଜ୍ଞା ସବୁ ପାଳନ କର। ହିତୋପଦେଶରେ ଆମେ ଦେଖୁଛୁ ମୋହର ବ୍ୟବସ୍ଥା ତୁମମାନଙ୍କ ହୃଦୟରୁ, ତା ନ ପାର୍ଶ୍ୱରୁ। ଆମେ ଯଦି ପାର୍ଶ୍ୱରୁ ଯିବା, ଆମେ ଯଦି କଣ କରିବା, ଆମମାନଙ୍କର ଆତ୍ମ ବଢିମା କରିବା, ତାହେଲେ କଣ ହେବ, ଆମମାନଙ୍କ ଜୀବନକୁ ଆମେ ପାଇପାରିବା ନାହିଁ। 2 ପଦରେ ଲେଖାଯାଇଛି, ଯେହେତୁ ତଦ୍ୱାରା ପରମାୟୁ ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। ତାର ଅର୍ଥ ଆମେ ଦେଖୁଅଛୁ ତାଙ୍କର ବ୍ୟବସ୍ଥାରେ ଆମେ ଚାଲିଲେ ବର୍ଷ ସାରା, ଆମେ ଦିନକୁ ବର୍ଷକୁ 365 ଦିନ ଆମେ କଣ କରିବା, ଆମକୁ ଚିନ୍ତା କରିବାକୁ ପଡିବ ନାହିଁ। କଣ ଖାଇବି, କୁଆଡେ ଯିବି, କୋଉ ବିଷୟକୁ ମୁଁ କଣ ଆଣିବି, ଚାକିରି ବିଷୟରେ, ସବୁ ବିଷୟ ପାଇଁ ଆମମାନଙ୍କୁ ଚିନ୍ତା କରିବାକୁ ପଡିବ ନାହିଁ। କେବଳ ପ୍ରଭୁ କଣ କରିବେ, ତାହା ସେମାନଙ୍କୁ ଦେବେ। ଯେହେତୁ ତଦ୍ୱାରା ପରମାୟୁ ଦୀର୍ଘତା, ଆମେ ଦେଖୁଛୁ କେତେ ବର୍ଷ ବଞ୍ଚିବି ବୋଲି ଆମେ ମେଡିକାଲ ଯାଇ ହାଲିଆ ହେବାକୁ ପଡିବ ନାହିଁ। କିନ୍ତୁ ଆମେ ପ୍ରଭୁ କଣ କରିବେ, ଆମମାନଙ୍କୁ ସେଇ ସୁଯୋଗ ଦେବେ, ସେ ବଞ୍ଚେଇବା, ରକ୍ଷା କରିବେ, ଆମମାନଙ୍କୁ ସେ ସୁରକ୍ଷା ଦେବେ। ଆଉ ଲେଖାଯାଇଛି ପରମାୟୁ ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। ଆମେ ଦେଖୁଛୁ ପ୍ରଭୁଙ୍କର ଗୌରବ ହଉ, ଯେ ଶାନ୍ତି ବୃଦ୍ଧି ପାଇବାକୁ ହେଲେ ଆମମାନଙ୍କୁ ଆତ୍ମ ଗର୍ବ, ଯାହାକି ଆମେ 2 କରନ୍ତି ଆମେ ଦେଖୁଛୁ 3 ପଦରେ ଆମେ ଦେଖୁଛୁ ଯେ ସେମାନେ, ଆମେ ତାହା ନ କରିବାର ଆବଶ୍ୟକ ରହିଛି। ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କର ଶାନ୍ତି, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଦୟା ଲୋକମାନେ ଦେଖିବା ଦରକାର। ଆମ ନିକଟକୁ ଜଣେ ଆସିବା ଦରକାର, ଭାଇ କିମ୍ବା ଭଉଣୀ, ପାଳକ ବାବୁ କି ଆଜ୍ଞା, ଆପଣ ମାନେ କଣ କରନ୍ତୁ, ଆମମାନଙ୍କ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ। ଆମେ ଏ ପ୍ରକାର ଅଶାନ୍ତିରେ ଜୀବନ ଯାପନ କରୁଛୁ, ଆମେ ରୋଗରେ ପଡିଅଛୁ, ଆମେ ଅଭାବରେ ପଡିଅଛୁ, ଆମେ ଦୁଃଖରେ ପଡିଛୁ, ଦୟାକରି ତୁମେ କଣ କର, ମୋ ପାଇଁ ପ୍ରାର୍ଥନା କରନ୍ତୁ। ଏହା କହିବାର ଆବଶ୍ୟକ ରହିଛି। ଯେ ତେଣୁକରି ଆମେ ତାହେଲେ ଆମେ କଣ ହେଇପାରିବା, ଆମମାନଙ୍କ ଜୀବନରେ ଆମେ ଶାନ୍ତି ପାଇବା, ଏବଂ ଯୋଉମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ସେମାନେ ମଧ୍ୟ କଣ କରିବେ, ଜୀବନ ସାରା ବା ସାରା ଜୀବନ ସେମାନେ କଣ ହବ, ଶାନ୍ତି ବୃଦ୍ଧି ସେମାନଙ୍କର ହେବ। ତେଣୁ 3 ପଦ ଲେଖାଯାଏ, ଦୟା ଓ ସତ୍ୟତା ତୁମକୁ ପରିତ୍ୟାଗ ନ କରୁ। ଆମେ ଦୟା ଏବଂ ସତ୍ୟତା, ଆମେ ଜାଣିଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଦୟା କେହି କରିପାରନ୍ତି ନାହିଁ। ଆମେ ଆଉ ପୃଥିବୀରେ ଦୟା ଅଛି, ପୃଥିବୀରେ କ୍ଷମା ଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ନୁହଁ, ତାହା ଅଧୁରା, କିଛି ସମୟ ପାଏ। ଜଣେ ଜଣେ ଇଏ କଲା, ସେ କ୍ଷମା କରିଦେଲେ, ଠିକ ଅଛି ସେଇଟା। କିନ୍ତୁ ଆମେ ଦେଖୁଛୁ ଯୋଉ ପ୍ରଭୁ ଆମମାନଙ୍କୁ କ୍ଷମା ଦେଇଛନ୍ତି, ଯୋଉ ପ୍ରଭୁ ଆମମାନଙ୍କୁ ଦୟା ଦେଇଛନ୍ତି, ଯୋଉ ପ୍ରଭୁ ଆମମାନଙ୍କୁ ଯୋଉ ଶକ୍ତି ଦେଇଛନ୍ତି, ସ୍ୱର୍ଗୀୟ ଶକ୍ତି, ତାହା କେବେ ବନ୍ଦ ହେବ ନାହିଁ। ଆଜି ସାରା ପୃଥିବୀ ଯଦି ପରମେଶ୍ୱରଙ୍କର ଲୋକମାନଙ୍କୁ ନିନ୍ଦା ତାଳନା କରୁଛନ୍ତି, ସେମାନେ ଯୋଉ ପ୍ରାର୍ଥନା କରୁଛନ୍ତି, ସେମାନେ ଯୋଉ ଆରାଧନା କରୁଛନ୍ତି, ସେମାନେ ଯେ ଗୀତ ଗାଉଛନ୍ତି, ସେମାନଙ୍କୁ କଣ ହଉଛି, ତାହା କଷ୍ଟ ଲାଗୁଛି। ଆଉ ସେମାନଙ୍କୁ ବନ୍ଦ କରିବା ପାଇଁ ଆମେ ଜାଣିଛୁ, ଏବେ ମିଟିଂ ଗୋଟେ ହେବାର ଥିଲା, ସେମାନେ ତାହା ବନ୍ଦ କଲେ, ଗଭର୍ଣ୍ଣମେଣ୍ଟ ନିଜେ ବନ୍ଦ କଲା, ତାହା କର ନାହିଁ ବୋଲିକି। ତ ସେଥିରେ ଆମେ ବିଚଳିତ ହେବାର ଆବଶ୍ୟକ ନାହିଁ, କିନ୍ତୁ ଈଶ୍ୱରଙ୍କର ଦୟା ଓ ସତ୍ୟତାକୁ ପରିତ୍ୟାଗ ନ କରୁ, ଆପଣା କଣ୍ଠରେ ଉଭୟକୁ ବାନ୍ଧ। ଦୟା ଏବଂ ସତ୍ୟତା ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କୁ ଆମେ ଯଦି କଣ କରିବା, ଅନ୍ତରରେ ହୃଦୟରେ ରଖିବା, ତାହେଲେ ଆମମାନଙ୍କୁ କୌଣସି ଚିନ୍ତା କରିବାକୁ ପଡିବ ନାହିଁ, ଏବଂ କୌଣସି ବିଷୟ ଆମମାନଙ୍କୁ ଅନ୍ଧକାରକୁ ଆମେ ରହିବା ନାହିଁ। ଲେଖାଯାଇଛି, ଉଭୟକୁ ବାନ୍ଧ ଓ ଆପଣା ଚିତ୍ତ ପଟାରେ ପଟାରେ ଲେଖି ରଖ। ଚିତ୍ତ ରୂପ ପଟା, ଆମମାନଙ୍କର ହୃଦୟର ଗୋଟେ ପ୍ରଭୁ ଦେଇଛନ୍ତି ବ୍ଲାକ୍ ବୋର୍ଡ, ଯାହାକି ଆମେ ଯେମିତି ସ୍କୁଲରେ ଆମେ ସମସ୍ତେ ଜାଣିଛୁ, ସ୍କୁଲରେ ଗୋଟେ ବ୍ଲାକ୍ ବୋର୍ଡ ଥାଏ, ଏବଂ ସେଥିରେ ଆମେ କଣ କରିଥାଉ, ଆମେ ଗଣିତ, ଇଂଲିଶ, ABCD ସମସ୍ତ ବିଷୟ ଆମ ଟିଚର ଲେଖି ଦିଅନ୍ତି। ଯେ ଦ୍ୱାରା ଆମେ କଣ କରିଥାଉ, ସେଥିରେ ସେଟା ଦେଖୁ, ଏବଂ ସେଟା ଲେଖିକି ଆମେ ଖାତାରେ ଲେଖୁ। ଖାତାରେ ଲେଖିଲା ପରେ ଆମେ ଘରେ ଆସିକି କଣ କରିଥାଉ, ତାହା ହୋମୱାର୍କ ମଧ୍ୟ ଦିଆଯାଏ, ଏବଂ ସେଥିରେ ସେ କଣ ହୋଇଥାଏ, ଯେତେବେଳେ ପରୀକ୍ଷା ହବ ସେ ସମୟରେ ସେ ପାସ୍ ହେଇଯାଏ। ସେ ପ୍ରକାର ଭାବରେ ଆମେ ଦେଖୁଛୁ ଆଜି ଯଦି ପ୍ରଭୁ ଗୋଟେ ଜିନିଷ ଦେଇଛନ୍ତି, ତା ହୃଦୟ ରୂପ ପଟା। ଏଇ ହୃଦୟରେ ଆମେ ଯଦି ତାଙ୍କର ବାକ୍ୟକୁ, ତାଙ୍କର ହୃଦୟ, ତାଙ୍କର ସେଇ ଦୟାକୁ, ତାଙ୍କର ସତ୍ୟତାକୁ ମାନେ କଣ କରିବା, ହୃଦୟରେ ଯଦି ରଖିବା, ତାହେଲେ ପ୍ରଭୁ କଣ କରିବେ, ଆମମାନଙ୍କୁ ଅନେକ ଅନେକ ଶକ୍ତିରେ ଏବଂ ଅନେକ ଜାଗାରେ ସେ କଣ କରିବେ, ଆମମାନଙ୍କୁ ବ୍ୟବହାର କରିବେ, ଆମମାନଙ୍କୁ ସେ ଅନୁଗ୍ରହ କରିବେ, ଏବଂ ଲୋକମାନେ ଦେଖିବେ ଯେ ନାଇଁ ପ୍ରକୃତରେ
ଏ ପ୍ରଭୁଙ୍କର ଲୋକ ଏବଂ ୟାଙ୍କ ଠାରେ ଈଶ୍ୱରଙ୍କର ଆତ୍ମା ଅଛନ୍ତି ବୋଲି ଲୋକମାନେ କହିବେ। ତେଣୁ ଆମେ ଦେଖୁଛୁ ଆଗ କି ପ୍ରକାର ଭାବରେ ଲେଖାଯାଉଥିଲା। ଆମେ ପୁନର୍ବାର ସେହି କରନ୍ତି ଯିବା ପୁନର୍ବାର ସେ ସ୍ଥାନରେ ଲେଖା ଅଛି ଯେ ସେଇ ଦ୍ୱିତୀୟ କରନ୍ତି 3 ଅଧ୍ୟାୟ ଆମେ ଯାହା ପଢିଥିଲୁ ସେଥିମଧ୍ୟରେ ଆଉ ଲେଖା ହେଇଛି ଯେ ପୁଣି ଦୁଇ ପଦରେ ତୁମେ ମାନେ ତ ଆମ୍ଭମାନଙ୍କୁ ତୁମେ ମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପତିତ ପଠିତ ପଠିତ ଆମ୍ଭମାନଙ୍କର ପତ୍ର ସ୍ୱରୂପ। ପତ୍ର ସ୍ୱରୂପ। ତାର ଅର୍ଥ ଆମେ ଦେଖୁଅଛୁ ଯେ ଆମେ ମାନେ ଗୋଟିଏ ପତ୍ର ସ୍ୱରୂପ। ପତ୍ର ମାନେ ଚିଠି। ଆଗ ଆମେ ଜାଣିଅଛୁ ଯେ ଆଗ କେମିତି କରାଯାଉଥିଲା, ଡାକବାଲା ଦେଉଥିଲେ, ଏବେ ମଧ୍ୟ ଅଛନ୍ତି। କିନ୍ତୁ ଆମେ ଗୋଟେ ଗୋଟେ ଚିଠି, ଗୋଟେ ପାଳକ ହଉ, ପ୍ରଚାରକ ହଉ, ମିଶନାରୀ ହଉ, ଯିଏ ବି ହଉ, ଆମେ ଦେଖୁଅଛୁ କି ବିଶ୍ୱାସୀ ମାନେ ହୁଅନ୍ତୁ, ସେମାନଙ୍କୁ ଗୋଟେ ଗୋଟେ ଚିଠି ଆମେ ଯୋଉ ଚିଠି କଣ ହେଇପାରେ ଅନେକଙ୍କ ପାଇଁ ଉପକାର ଆସିପାରେ। ଆମେ ଯଦି ଆଗ ବିଶେଷ କରି ଯୋଉମାନେ ଏବେ ମଧ୍ୟ ଚାଲିଛି ଯେ ମରିଗଲା ତାକୁ ଲାଲ ଚିଠି ଦେଇଥିବେ ବୋଲେ ସେମାନେ ଦେଖୁ ଦେଖୁ ଜାଣିବେ ଏଇଟା ଗୋଟେ କଣ ନାହିଁ କି ଗୋଟେ ମରିଯାଇଛି ଯୋଉ ଦ୍ୱାରା ଆମେ ଚିଠି ପାଇଲୁ ବୋଲି ସେମାନେ ଜାଣିପାରିବେ ମନକୁ ଲୋକ ମଲା ବୋଲି। ଏବେ କିନ୍ତୁ ତାହା ହେଉନାହିଁ। ଏବେ ଫଟାଫଟ ଆମେ ଦେଖୁଛୁ ଯାହାକି ଫୋନ ମାଧ୍ୟମରେ ଜଣାଯାଏ ଯେ ଏ ପ୍ରକାର ସମସ୍ୟା ହେଲେ 1 ସେକେଣ୍ଡରେ ଆମେ ସେଇ ବାର୍ତ୍ତା ପାଇଯାଉଛୁ। କିନ୍ତୁ ଆଗ ସମୟରେ ସବୁ କାମ ସରିଲା ପରେ ଆମେ ତାହା ପାଉଥିଲୁ। କିନ୍ତୁ ପୃଥିବୀ ବର୍ତ୍ତମାନ ଏ ପ୍ରକାର ଚେଞ୍ଜ ହେଇଯାଇଛି ଆମେ ଦେଖୁଛୁ ଯେ ଅ ବିଜ୍ଞାନ ପୃଥିବୀକୁ ଏ ପ୍ରକାର କହୁଛି ହଠାତ୍ 1 ସେକେଣ୍ଡରେ ଆମେ କଣ ପାରୁଛୁ ତାର ଉତ୍ତର ଆମେ ପାଇପାରୁଛୁ। ସେଥିପାଇଁ ଆମମାନଙ୍କୁ ପତ୍ର, ଆମେ ଜଣେ ଜଣେ ଚିଠି, ଆମେ ଜଣେ ଜଣେ ଗୋଟେ ପତ୍ରକାର ଯଦ୍ୱାରା ଆମେ କଣ କରିବା ଆମେ ତାହା ହୃଦୟରେ ଲେଖିବା ପାଇଁ ପ୍ରଭୁ ଦେଇଅଛନ୍ତି। ଆମେ ସେଥିରେ ଚାଲିବା ପାଇଁ ପ୍ରଭୁ ଦେଇଅଛନ୍ତି। ତାହା ଆମେ ଦେଖୁଅଛୁ ସେଇ ଯାତ୍ରା ପୁସ୍ତକରେ ଆମେ ଯଦି ପଢିବା 24:12 ଲେଖାଯାଇଛି ଆଗ ମଶାଙ୍କୁ ପ୍ରଭୁ ଯୋଉ ଦେଇଥିଲେ ଲେଖିବା ପାଇଁ ଯୋଉ ଆମେ ଦେଖୁଛୁ ଟିକେ ଯାତ୍ରା ପୁସ୍ତକ 24:12 ଆମେ ଦେଖୁଛୁ ଯେ ମଶାଙ୍କୁ ପ୍ରଭୁ କେମିତି ଦେଇଥିଲେ ତାହା ଆମେ ଦେଖିବା କେମିତି ଲେଖିବା ପାଇଁ ସେ ଲେଖିଥିଲେ। ଆଉ ଯାତ୍ରା ଭାରତ ଅନନ୍ତର ସଦାପ୍ରଭୁ ମୂଷାକୁ କହିଲେ, ତୁମେ ପର୍ବତ ଆରୋହଣ କରି ଆମ୍ଭ ନିକଟକୁ ଆସି ଏହି ସ୍ଥାନରେ ଥାଅ। ତହିଁରେ ଆମ୍ଭେ ଲୋକମାନଙ୍କ ଶିକ୍ଷା ନିମନ୍ତେ ଯାହା ଲେଖିଅଛୁ ତାହା ଅର୍ଥାତ୍ ବ୍ୟବସ୍ଥା ଓ ଆଜ୍ଞା ସମ୍ବନ୍ଧୀୟ 2 ଖଣ୍ଡ ପ୍ରସ୍ତର ଫଳକ ତୁମକୁ ଦେବା। ତ ଆମେ ଦେଖୁଛୁ ମଶାଙ୍କୁ ପ୍ରଭୁ କଣ କରିଥିଲେ ସେଇଦିନ କହିଥିଲେ ଡାକିଥିଲେ। ସେ କେତେ ଦିନ ଆମେ 40 ଦିନ 40 ରାତି ଏଇ 10ଟି ଆଜ୍ଞା ପାଇଁ ସେ କଣ କରିଥିଲେ 40 ରାତି 40 ଦିନ ସେ କଣ କରିଥିଲେ ପରିଶ୍ରମ କରିଥିଲେ। ସେତିକିରେ ଆମେ ଦେଖୁଅଛୁ ତାହା କଣ ହେଇଥିଲା ଯେତେବେଳେ ମଶା ସେଇଟା ଧରିକି ଆସୁଥିଲେ ସେ ସମୟରେ ଆମେ ଦେଖୁଛୁ ଇସ୍ରାଏଲ ଲୋକମାନେ ନିଜ ଇଚ୍ଛା ଅନୁସାରେ ସେମାନେ ଚାଲୁଛନ୍ତି। ନିଜ ଇଚ୍ଛା ଅନୁସାରେ ସେମାନେ ଆରାଧନା କରୁଛନ୍ତି। ଆରାଧନା ତ କରୁନାହାନ୍ତି, ସେମାନେ କଣ କରୁଛନ୍ତି ତାଙ୍କର ନିଜର କାର୍ଯ୍ୟରେ ସେମାନେ ବ୍ୟସ୍ତ। ଇଏ ଦିନ ରାତି ଉପବାସରେ ଆଉ କୌଣସି ନା ଖାନା ନା ପିନା କିଛି ନା ଇସ୍ରାଏଲ ପାଇଁ ଅନେକ କଷ୍ଟ କରୁଛନ୍ତି। କିନ୍ତୁ ଆମେ ଦେଖୁଛେ ଯେତେବେଳେ ସେ ଓହ୍ଲେଇ ଆସୁଛନ୍ତି ସେଇ ସମୟରେ ଆମେ ଦେଖୁଅଛୁ ସେମାନେ କଣ କରୁଛନ୍ତି ନିଜ ନିଜ କାର୍ଯ୍ୟରେ ନିଜେ ନିଜେ ସେମାନେ ଭଗବାନଙ୍କୁ ନିଜେ ନିଜେ ସେମାନେ ପ୍ରଭୁଙ୍କୁ ତିଆରି କରିକି କଣ କରୁଛନ୍ତି ସେମାନେ ନିଜର ବଡିମା ସେ ସ୍ଥାନରେ ଦେଖାଉଅଛନ୍ତି। ଯଦ୍ୱାରା ତାହା ଦେଖି ଆମେ ଦେଖୁଅଛୁ ସେ କ୍ରୋଧିତ ହେଲେ ବୋଲି ଲେଖାଯାଇଛି। ଆଉ ତାହା ଦେଖି ସେ ବିରକ୍ତ ହେଲେ ଏବଂ ତାହା ପକେଇ ଦେଲେ ବୋଲି ଲେଖାଯାଇଛି। କିନ୍ତୁ ଆମେ ଦେଖୁଅଛୁ ସେତିକିରେ ତାହା ସରି ନାହିଁ। ସେଟା ତ ପଡିଗଲା, ସେ ଭାଙ୍ଗିଗଲା ସତ କଥା, କିନ୍ତୁ ପୁନର୍ବାର ଆମେ ଦେଖୁଛୁ ପୁନର୍ବାର ମଶା କଣ କରୁଛନ୍ତି 40 ଦିନ ଆଉ ଥରେ 40 ରାତି ଯାଇକି କଣ କରିଥିଲେ ସେଇ ପୁନର୍ବାର ସେଇ 10 ଆଜ୍ଞା ପାଇଁ ଡବଲ 80 ଦିନ କଣ କରିଥିଲେ ମଶା ପରିଶ୍ରମ କରିଥିଲେ। ଆମେ ପ୍ରଭୁଙ୍କ ପାଇଁ କେତେ ପରିଶ୍ରମ କରୁଛୁ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମେ କେତେ ପ୍ରସ୍ତୁତ ହଉଛୁ, ପ୍ରଭୁଙ୍କର ଇଚ୍ଛାକୁ ଆମେ କେତେ ପାଳନ କରୁଛୁ, ପ୍ରଭୁଙ୍କର ରାଜ୍ୟକୁ ଆମେ ଯିବା ପାଇଁ କେତେ ଆମେ ପ୍ରସ୍ତୁତ ଅଛୁ ତାହା ପ୍ରଭୁ ଆମମାନଙ୍କୁ ଦେଖନ୍ତି। ସେ ଥରେ ତ ଭାଙ୍ଗିଗଲା, ସେଥିରେ ମଶା ଯଥେଷ୍ଟ ରହିଲେ ନାହିଁ। ପୁନର୍ବାର ସେ ଆମେ ଦେଖୁଛୁ ସେ ଯାଇଛନ୍ତି ଆଉ ପୁନର୍ବାର 40 ଦିନ 40 ରାତି 80 ଦିନ ସେ କଣ କରିଛନ୍ତି ପରିଶ୍ରମ କଲେ। ଆଉ ଇସ୍ରାଏଲ ପାଇଁ ଯୋଉ ଆଜ୍ଞା ପ୍ରଭୁ ଦେଇଥିଲେ ଆଉ ପୁନର୍ବାର ତାହା ସେ ଆଣିଅଛନ୍ତି ଏବଂ ଇସ୍ରାଏଲ ମାନଙ୍କୁ ଦେଇଅଛନ୍ତି। ତେଣୁ ପ୍ରଭୁଙ୍କର ଗୌରବ ହଉ ଯେ ଆମମାନଙ୍କ ଯୋଉ ହୃଦୟ ପଟା ଅଛି ତାହା ମାନଙ୍କର ଲେଖିକି ରଖିବା ଆଉ ତାହା ଭୁଲିବା ନାହିଁ।
ସେ ଯଦି ଆମେ କାଗଜରେ ଲେଖିଥାଉ ତାହା କଣ ହୋଇଯାଏ, ନଷ୍ଟ ହୋଇଯାଏ, କଣ ହେଇଯିବ। କିନ୍ତୁ ପ୍ରଭୁ ଯୋଉ ହୃଦୟର ପଟା ଦେଇଛନ୍ତି ତାହା କେବେ ଲିଭେ ନାହିଁ, ତାହା କେବେ ହସେ ନାହିଁ, ତାହା କେବେ ପଡିଯାଏ ନାହିଁ। ସେଥିପାଇଁ ଆମେ ଦେଖୁଛୁ ମାଥ୍ୟୁ ଲିଖିତ ସୁସମାଚାର 6:1 ଲେଖାଯାଇଛି ଯେ ତୁମେ ଲୋକ ଦେଖାଇବା ପାଇଁ କଣ କର ନାହିଁ, ଧର୍ମ କର୍ମ କର ନାହିଁ, ଲୋକ ଦେଖାଇବା ନିମନ୍ତେ। ଟିକେ ପଢିଦେବେ ମାଥ୍ୟୁ ଲିଖିତ ସୁସମାଚାର 6:1 ଲେଖା ଅଛି ଯେ ତୁମେ ଲୋକମାନଙ୍କ ଦେଖାଇବା ପାଇଁ ମାଥ୍ୟୁ 6:1। 6:1 ଆଜ୍ଞା। ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମ କର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ, ନହେଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ। ଡାଇରେକ୍ଟ ଆମେ ଦେଖୁଛୁ ଏ ସ୍ଥାନରେ ଯେ 6:1 ଲେଖା ହେଇଛି ଯେ ସାବଧାନ ଗୋଟେ ଜିନିଷ ଆମେ ଯଦି ଯାହା ବି କରୁ, ଆମେ ଯଦି କରିବା ପୂର୍ବରୁ ଗୋଟେ ଚିନ୍ତା କରିବାକୁ ପଡିବ। ଆମେ ଭାବିବା ପୂର୍ବରୁ ଚିନ୍ତା ତାହା କରିବି କି ନାହିଁ ବୋଲି ଆମେ ତାହା କରିବାକୁ ପଡିବ। ତାହେଲେ ଆମେ କଣ ପାଇପାରିବା, ପ୍ରଭୁଙ୍କ ଠାରୁ ଆମେ ପୁରସ୍କାର। ଆଉ ଗୋଟେ ଲେଖା ଅଛି ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ନ ରହିଲେ ଆମେ ତାହା ପାଇବା ନାହିଁ। ଯୀଶୁଙ୍କୁ ଜାଣିଛୁ ସତ, ପ୍ରଭୁଙ୍କୁ ବିଶ୍ୱାସ କରୁଛୁ ସତ, ପ୍ରାର୍ଥନା କରୁଛୁ ଠିକ ଅଛି, ଆରାଧନା କରୁଛୁ ଠିକ ଅଛି, ଗୀତ ଗାଉଛୁ ଠିକ ଅଛି, ବାକ୍ୟ ମଧ୍ୟ ପ୍ରଚାର କରୁଛୁ ଠିକ ଅଛି, କିନ୍ତୁ ଲେଖାଯାଏ ଶେଷ ପର୍ଯ୍ୟନ୍ତ ତାହା ପ୍ରଭୁ ଅପସନ ରଖିଦେଇଛନ୍ତି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ନ ରହିଲେ ତମେ ପରିତ୍ରାଣ ପାଇବ ନାହିଁ। Yes. ଶେଷ ପର୍ଯ୍ୟନ୍ତ ଅର୍ଥାତ୍ କଣ, ଆମେ ଦେଖୁଛୁ ଆଜି ପୃଥିବୀର ଶେଷ ପର୍ଯ୍ୟନ୍ତ ଆମେ ବଞ୍ଚିବା ନାହିଁ, କିନ୍ତୁ ଆମମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଆମେ କଣ କରିପାରିବା, ଆମେ ପ୍ରଭୁଙ୍କ ସହିତ ଯଦି ରହିଛୁ, ପ୍ରଭୁଙ୍କ ଠାରେ ଆମେ ଯଦି ରହିଛୁ ଏବଂ ମରିଛୁ, କିଛି ଅସୁବିଧା ନାହିଁ। ଆଉ ପ୍ରଭୁଙ୍କ ସହିତ ରହି ଯଦି ଆମେ ମୃତ୍ୟୁବରଣ କରିଛୁ, ତାହେଲେ ଆମେ ନିଶ୍ଚୟ କଣ କରିବା, ସେଦିନ ଉଠିବା ଏବଂ ସେଇ ଆନନ୍ଦ ନଗରକୁ ବା ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ, ରାଜ୍ୟକୁ ଆମେ କଣ କରିପାରିବା, ଯାଇପାରିବା ବା ପୁରସ୍କାର ପ୍ରଭୁ ଦେବେ। ଯେତେ ଆମେ ପ୍ରଭୁଙ୍କ ପାଇଁ, ଯେତେ ପରମେଶ୍ୱର ପାଇଁ ଆମେ କଷ୍ଟ କରିଛୁ, ଯେତେ ପ୍ରଭୁଙ୍କ ପାଇଁ ଆମେ ପ୍ରାର୍ଥନା କରିଛୁ, ଯେତେ ଲୋକମାନେ ଆମକୁ ଗାଳି ଦେଇଛନ୍ତି, ଯେତେ ଲୋକମାନେ ଆମକୁ ନିନ୍ଦା କରିଛନ୍ତି, ସେଟା କିଛି ଆମକୁ ଫରକ ପଡିବ ନାହିଁ। ଯେତେବେଳେ ଆମେ ପୁରସ୍କାର ଗୋଟେ ପାଇବା, ଯେତେବେଳେ ଆମେ ପୁରସ୍କାର ପାଇବା, ସବୁ ଭୁଲିଯିବା ଯେ ମୁଁ ଏତେ କଷ୍ଟ ପାଇଥିଲି ବୋଲି ଆମେ ଚିନ୍ତା କରିବା ନାହିଁ। ତେଣୁ ପ୍ରଭୁ ଗୋଟେ କଥା କହନ୍ତି ଏମାନଙ୍କୁ ଯେ ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମ କର୍ମ ନ କର। ସେମାନଙ୍କ ସାକ୍ଷାତରେ ଅନ୍ୟମାନେ ଦେଖନ୍ତୁ ବୋଲି ଆମେ ଯେମିତି ତାହା ନ କରୁ। ପ୍ରଭୁ ସେଇ ବିଷୟ ଗୋଟେ ଚାହୁଁଛନ୍ତି ଯେ ମଣ୍ଡଳୀରେ ହଉ କି ପରିବାରରେ ହଉ କି ଅନ୍ୟ ଲୋକ ସାକ୍ଷାତରେ ହଉ, ଯେ ଏମାନଙ୍କୁ କଣ କରିବାକୁ ପଡିବ, ଲୋକ ଦେଖାଇବା ପାଇଁ ତାହା ନ କରି ଆମେ ପ୍ରଭୁଙ୍କ ଠାରୁ ଯେ ପ୍ରକାର ପୁରସ୍କାର ପାଇବା। ଜଣେ ପୁରସ୍କାର ପାଉଛି ବୋଲି ଆମେ 10 ଜଣ ଥିବେ, 10 ଜଣ ମଧ୍ୟ ଫାର୍ଷ୍ଟ ସେକେଣ୍ଡ ଥାର୍ଡ 3 ଜଣ ପାଉଛନ୍ତି। ଆମେ ଜଗତର କଥା ଯଦି ଆମେ ଚିନ୍ତା କରିବା, ସମସ୍ତେ ତ ପାଉନାହାନ୍ତି, କିନ୍ତୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଏଇ 3ଟା ବିଷୟ ରଖାଯାଇଛି। କିନ୍ତୁ ଯୋଉମାନେ ଫାର୍ଷ୍ଟ ହେବେ ସେମାନଙ୍କ ପାଇଁ ଅଧିକ ବଡ ପୁରସ୍କାର, ଆଉ ଯୋଉମାନେ ସେକେଣ୍ଡ ସେମାନଙ୍କ ପାଇଁ ଆଉ ତାଠୁ ଆହୁରି କମ, କିନ୍ତୁ ଥାର୍ଡ ଯାହା ଆଉ ଟିକେ କମ। ସେତିକି ହେଲେ ବି ଯଥେଷ୍ଟ, ଥାର୍ଡ ହେଲେ ବି ଯଥେଷ୍ଟ, କିନ୍ତୁ ଆମମାନଙ୍କୁ ଫାର୍ଷ୍ଟ ହେବା ପାଇଁ ସର୍ବଦା ଚେଷ୍ଟା କରିବାକୁ ପଡିବ। ନହେଲେ ଆମେ କିଛି ଲାଭ ପାଇପାରିବା ନାହିଁ ପ୍ରଭୁଙ୍କ ଠାରୁ। ପ୍ରଭୁ କହୁଛନ୍ତି ଲୋକ ଦେଖାଇବା ପାଇଁ ଧର୍ମ କର୍ମ ନ କର, ସେମାନଙ୍କ ସାକ୍ଷାତରେ ସାବଧାନ ହୋଇଥାଅ, ନହେଲେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ। ନିକଟରେ ବୋଲି ଲେଖା, ତାର ଅର୍ଥ ଆମେ ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଆମେ ଅଲରେଡି ଯିବାକୁ ବାଧ୍ୟ। ଯେତେ ଲୋକ ବି ହଉ, ସାରା ବିଶ୍ୱର ଲୋକ ମଧ୍ୟ କଣ କରିବେ, ପ୍ରଭୁଙ୍କ ନିକଟକୁ ଯିବେ ସେଦିନ ପୁରସ୍କାର ଆଣିବା ପାଇଁ। ଆଉ ସେତେବେଳେ ଆମର ଯଦି ନାଁ ନ ଡକାଗଲା, ତାହେଲେ ଆମେ କଣ ହେବା, ଆମେ ପ୍ରଭୁଙ୍କ ଠାରୁ ବା ପରମେଶ୍ୱରଙ୍କ ଠାରୁ ସେ ପୁରସ୍କାର ପାଇବା ନାହିଁ ବୋଲେ ଆମେ ଜାଣିଅଛୁ ସମସ୍ତେ। କାରଣ ଆମେ ପ୍ରଭୁଙ୍କର ଲୋକ ବା ନୂତନ ଲୋକ କେହି ନାହିଁ, ଆମେ ଜାଣିଛୁ ସମସ୍ତେ ସେ ଆମେ ଯାହାକି ଦ୍ଵିତୀୟ ମୃତ୍ୟୁ ବୋଲି କୁହାଯାଏ, ସେ ସ୍ଥାନକୁ ସେମାନେ ଚାଲିଯିବେ। ତେଣୁକରି ଆମମାନଙ୍କୁ ଯଦି ପୁରସ୍କାର ପାଇବାକୁ ହେଲେ ଆମକୁ କଠିନ ପରିଶ୍ରମ କରିବାକୁ ପଡିବ।
ଆମେ ଯୋଉ ଉଠୁଛୁ ରାତି 3ଟା 4ଟା 5ଟାରୁ, ତାହା ହଉଛି ବହୁତ ଆଶ୍ଚର୍ଯ୍ୟ ଆନନ୍ଦର ବିଷୟ, ମହାନ ବିଷୟ ଯେ ଆମେ କଣ କରୁଛୁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି ବୋଲି ଆମେ ଯୋଉ ଉଠୁଛୁ, ବହୁତ ଆଶୀର୍ବାଦ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଦେବେ। କାରଣ ଆଜି ଏବେ ଲୋକମାନେ ଶୋଉଛନ୍ତି 8ଟା 9ଟା ଯାକ, ଯେ ଚାକିରି କରୁଛନ୍ତି 8ଟା ଅଧେ 9ଟା ପର୍ଯ୍ୟନ୍ତ ଶୋଉଛନ୍ତି। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଆମମାନଙ୍କୁ ଏଇ ଗୋଟେ, କିଏ ତ ଶୋଉଥିଲୁ ମଧ୍ୟ କେତେ ପର୍ଯ୍ୟନ୍ତ, ତଥାପି ଉଠୁଥିଲୁ, କିନ୍ତୁ ଆମେ 5ଟାରୁ ଉଠିବାକୁ ବାଧ୍ୟ। ତାହା ଗୋଟେ ପ୍ରଭୁଙ୍କର ଦାସଙ୍କୁ ଧନ୍ୟବାଦ ଦିଏ, ଆଉ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଦିଏ। ସେମାନେ ସମସ୍ତ ବିଷୟ ଚିନ୍ତା କରିକି ସାରଣ ଫେଲୋସିପ ବା ଶାଳ ଗ୍ରୁପ ଗୋଟେ ତିଆରି କରିକି ଆମମାନଙ୍କୁ ସମସ୍ତଙ୍କୁ ସେମାନେ କଣ କରୁଛନ୍ତି, ଜାଗ୍ରତ କରୁଛନ୍ତି। ମଶା ଜଣେ ଜାଗ୍ରତ କରୁଥିଲେ, ସାରା ଇସ୍ରାଏଲକୁ ସେମାନେ ସେ କଣ୍ଟ୍ରୋଲ କରୁଥିଲେ। ଆଜି ଆମେ ଦେଖୁଛୁ, ଆଜି ଜଣେ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ଆମେ କଣ ହଉଛୁ ଯେ ଜାଗ୍ରତ ହେବା ପାଇଁ ଆମେ ସୁବିଧା ପାଉଛୁ, ସାହାଯ୍ୟ ପାଉଛୁ। ଏହା ଆମଙ୍କର ସାହାଯ୍ୟ ଅଟେ। ଅନ୍ୟ ପ୍ରଭୁଙ୍କର ଦାସଙ୍କର ସାହାଯ୍ୟ ହେତୁ ଆମେ କଣ ପାରୁଛୁ, ଆଜି ଉଠିକି ଆମେ ଆରାଧନା କରିପାରୁଛୁ। ସେଥିପାଇଁ ଆମମାନଙ୍କୁ ନିହାତି କଣ କରିବାକୁ ପଡିବ, ପ୍ରଭୁଙ୍କ ଠାରେ ରହିବାକୁ ପଡିବ, ଏବଂ ସେ ପୁରସ୍କାର ପାଇଁ ଆମମାନଙ୍କୁ ପ୍ରାର୍ଥନାରେ ଲାଗି ରହିବାକୁ ପଡିବ। ଜଣେ ଯଦି ଜିତୁଛି, ତାହେଲେ ସେ ଅନେକ କଷ୍ଟ କରୁଛି, ତା ପୂର୍ବରୁ ଅନେକ ଖେଳରେ ହଉ କି ଯୋଉଥିରେ ବି ଜଣେ ଜିତିବା ପାଇଁ ହେଲେ, 1 ନମ୍ବର ହେବା ପାଇଁ ହେଲେ, ତାକୁ କଠିନ ପରିଶ୍ରମ କରିବାକୁ ପଡୁଛି। ଏବେ ଆପଣ ମାନେ ଦେଖିଥିବେ ଚେନ୍ନାଇର ଯୋଉ ଝିଅ, ଇଣ୍ଡିଆରେ ଯୋଉ ଆମେ ଦେଖୁଛୁ ଜିତେଇଲେ, ତାଙ୍କ ନାମ ଯୋଉ ଜିମି ମା ବୋଲି ଯୋଉ ଆମେ ଦେଖୁଛୁ, ସେ ଝିଅ କଣ କଲେ, କେତେ ସେ ପରିଶ୍ରମ କରିଛନ୍ତି। ତା ପୂର୍ବରୁ ତାଙ୍କର ବାପା ମା, ତାଙ୍କର ବାଳକ ମାନେ କଣ କରିଥିଲେ, ତାଙ୍କ ପାଇଁ ପ୍ରାର୍ଥନା କରିକି ସେମାନେ ଛାଡିଥିଲେ ତାଙ୍କୁ ଖେଳ କରିବା ପାଇଁ। ତାପରେ ଆମେ ଦେଖୁଛୁ ସେ ଜିତିଲେ, ଇଣ୍ଡିଆକୁ ସେ ଜିତେଇଲେ। ଆଶ୍ଚର୍ଯ୍ୟ ବିଷୟ। ସେ ପ୍ରକାର ଭାବରେ ଆମମାନଙ୍କୁ କଣ କରାହବ, ପୁରସ୍କାର ପାଇବାକୁ ହେଲେ ଆମମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡିବ। ଉପବାସରେ, ପ୍ରାର୍ଥନାରେ, ଆରାଧନାରେ, ଏକତାରେ, ଆଉ ପ୍ରେମରେ, ସମସ୍ତ ବିଷୟରେ ଆମମାନଙ୍କୁ ବଳବାନ ହେବାକୁ ପଡିବ। ନହେଲେ ଆମମାନେ ପାଇବା ନାହିଁ। ଲେଖାଯାଇଛି ନହେଲେ ତୁମର ପୁରସ୍କାର ନାହିଁ। ଡାଇରେକ୍ଟ ମନା କରାଯାଇଛି, ତୁମ ମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ ମାନଙ୍କର ପୁରସ୍କାର ନାହିଁ। ତାର ଅର୍ଥ ଫେଲ। ଆମେ ଦେଖୁଛୁ ମନୁଷ୍ୟକୁ ପ୍ରଭୁ ସୃଷ୍ଟି କଲା ପରେ 3 ଅଧ୍ୟାୟରେ ଆମେ ଦେଖୁଛୁ ସେ ଫେଲ ହେଇଗଲେ। ଆଦି 1:3 ଆମେ 3 ଅଧ୍ୟାୟରେ ଆମେ ଦେଖୁଛୁ ଯେ ମନୁଷ୍ୟ କଣ କହୁଛି, 1-2 ପର୍ବରେ ହିଁ ଆମେ ଦେଖୁଛୁ ଯେ ମନୁଷ୍ୟ ଆଉ ପରମେଶ୍ୱରଙ୍କ ସହିତ ଆଉ କାର୍ଯ୍ୟ କଲେ ନାହିଁ। ମନୁଷ୍ୟ ଠାରୁ, ପରମେଶ୍ୱରଙ୍କ ଠାରୁ ସେ ଅଲଗା ହେଇଗଲେ, ଚେଞ୍ଜ ହେଇଗଲେ। ତ ଆମେ ଦେଖୁଛୁ ଯେ ମନୁଷ୍ୟ ଅର୍ଥ କଣ, ଆମେ ଏଥିରୁ ବୁଝିପାରୁ ଯେ ଆମେ କେତେବେଳେ ବି, କୋଉ ସମୟରେ ବି, କୋଉ ପରିସ୍ଥିତି ବି କଣ କରିପାରେ, ଆମମାନଙ୍କୁ ତଳକୁ ଖସେଇ ପାରେ। ତାର ଅର୍ଥ ଆମେ ଦେଖୁଛୁ ସେ ପ୍ରଲୋଭନରେ ପଡିକି ସେମାନେ କଣ କରିଛନ୍ତି, ସେମାନେ ପରମେଶ୍ୱରଙ୍କ ଠାରୁ ଅଲଗା ହେଇଗଲେ। ପରମେଶ୍ୱରଙ୍କର ଉପସ୍ଥିତିରୁ ସେମାନେ ଆଉ ରହିପାରିଲେ ନାହିଁ। ପରମେଶ୍ୱରଙ୍କର ଜ୍ଞାନ ସେମାନଙ୍କୁ ଆଉ କାର୍ଯ୍ୟ କଲା ନାହିଁ। ଆଉ ଜଗତର ଜ୍ଞାନ, ଜଗତର ମାଟି ହାଣିବା, ଜଗତର କାର୍ଯ୍ୟ କରିବା, ଜଗତର ସମସ୍ତ କାର୍ଯ୍ୟ ସେମାନଙ୍କୁ ପସନ୍ଦ ହେଲା। ତ ଆମେ ଦେଖୁଛୁ ପରମେଶ୍ୱର ସେମାନଙ୍କ ସହିତ ଆଉ ଗମନାଗମନ କଲେ ନାହିଁ। ତେଣୁ ଆମେ କେତେବେଳେ ଖସିଯିବା ତାହା ମାନଙ୍କର ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମମାନଙ୍କୁ କଣ କରିବାକୁ ପଡିବ, ଈଶ୍ୱରଙ୍କର ବାକ୍ୟକୁ ଆମେ ହିତୋପଦେଶରେ ଦେଖିଲୁ ଯେ ବାନ୍ଧି ରଖ, ହୃଦୟର ପଟାରେ ତାହା ବାନ୍ଧିକି ରଖ ବୋଲି ଲେଖାଯାଇଛି। ଈଶ୍ୱରଙ୍କର ବାକ୍ୟକୁ ଆମେ ବାନ୍ଧିକି ରଖିବା, ତଦ୍ୱାରା ଆମେ କଣ ହେଇପାରିବ, ଆମମାନଙ୍କର ପଥ ପାଇଁ ଆଲୋକ ଅଟେ ବୋଲି, ଯାହାକି ଗୀତ ସଂହିତା 119:105 ଆମେ ସମସ୍ତେ ଜାଣିଛୁ। ତାହା ଲେଖାଯାଇଛି ଯେ ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଏବଂ ମୋ ପଥ ପାଇଁ ଆଲୋକ ଅଟେ। ଆମେ ଯିବା ବେଳେ, ଚାଲିଲା ବେଳେ, ସେଥିପାଇଁ ଗୀତ ରଚକ କହିଛନ୍ତି ଆମେ ଯିବା ବେଳେ, ଚାଲିଲା ବେଳେ ଆମେ କଣ କରିବେ, ସେ ଆମମାନଙ୍କୁ ତାଙ୍କର ବାକ୍ୟ, ତାଙ୍କର ଆଲୋକ ଆମମାନଙ୍କୁ କଣ କରିବ, ରାସ୍ତା ଦେଖେଇବେ। ତେଣୁକରି ଆମେ ଆମମାନଙ୍କ ଜୀବନରେ ଆମେ କଣ କରୁଛୁ, ଈଶ୍ୱରଙ୍କ ଠାରେ ରହିଛୁ, ତାହେଲେ ପ୍ରଭୁ ବହୁତ ଆଶୀର୍ବାଦ ଆମେ ନିଶ୍ଚୟ ପାଇବା ପାଇଁ ଯିବା। ଆଉ ପ୍ରଭୁଙ୍କ ଠାରେ ଯଦି ନାହିଁ, ତାହେଲେ ତାଙ୍କର ଆଶୀର୍ବାଦ ଆମମାନଙ୍କୁ କଣ ହବ, ଦୂରରେ ଯିବ। ସେଦିନ ସେମାନେ ଜାଣିଥିଲେ ଆମେ ଯେ ପ୍ରଭୁଙ୍କ ଠାରେ ରହିଲେ ଆମମାନଙ୍କର ଖାଇବାର ଅଭାବ ନାହିଁ, ଜ୍ଞାନ ଆମେ କାର୍ଯ୍ୟ କରିବାର ଆବଶ୍ୟକ ନାହିଁ, ସମସ୍ତ ଜାଣିଥିଲେ। କିନ୍ତୁ ସେ ପ୍ରଲୋଭନରେ ପଡିକି ସେମାନେ 1 ସେକେଣ୍ଡ ପାଇଁ କଣ କଲେ, ପରମେଶ୍ୱରଙ୍କୁ ହରେଇ ଦେଲେ, ପରମେଶ୍ୱରଙ୍କ ଠାରୁ ସେମାନେ ଅଲଗା ହେଇଗଲେ। ଆଉ ସେ ପ୍ରକାର ଆମେ ହୁଏତ ମଣ୍ଡଳୀ ହେଇପାରେ, ଆମେ ନିଜେ ହେଇପାରୁ, ଆଉ କୌଣସି ନିଜେ ପରିବାର ମଧ୍ୟରେ ହେଇପାରୁ, ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିବାଟା ଅସମ୍ଭବ ନାହିଁ। 1 ସେକେଣ୍ଡରେ ଆମେ କଣ କରିବା, ମନ ପରିବର୍ତ୍ତନ ହେଇଯାଉଛି।
ତେଣୁ ଆମମାନଙ୍କ ଜୀବନରେ ଆଜି ମାନେ କଣ ହେବାକୁ ପଡିବ? ପ୍ରଭୁଙ୍କ ଠାରେ ଆମମାନଙ୍କର ମନକୁ ଆମମାନଙ୍କ ହୃଦୟକୁ ରଖିବା, ତାହେଲେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ଆଉ 3 ପଦରେ ଲେଖା ଯାଇଛି ସେଇ ପୁଣି ତୁମ୍ଭେ ମାନେ ଯେ ଆମ୍ଭମାନଙ୍କ ସେବାର ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ ଏହା ପ୍ରକାଶ ପାଉଅଛି, ତାହା କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲିଖିତ। ପ୍ରସ୍ତର ଫଳ କରେ ନୁହେଁ, ମାତ୍ର ମାଂସମୟ ହୃଦୟ ଫଳ କରେ। ଆଉ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ଉପରେ ନିର୍ଭର ରଖି ଆମ୍ଭମାନଙ୍କର ଏହି ପ୍ରକାର ବିଶ୍ୱାସ ଅଛି। ପ୍ରଭୁଙ୍କର ଗୌରବ ହଉ ଯେ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ଉପରେ ନିର୍ଭର ରଖି ଆମ୍ଭମାନଙ୍କର ଏହି ପ୍ରକାର ବିଶ୍ୱାସ ଅଛି। ପ୍ରଭୁଙ୍କର ଗୌରବ ହଉ ଯେ ଆମମାନଙ୍କୁ ଯେଉଁ ବିଶ୍ୱାସ ପ୍ରଭୁ ଦେଇଛନ୍ତି, ସେ ବିଶ୍ୱାସକୁ ଆମମାନଙ୍କ ନ କରୁ ପରିତ୍ୟାଗ ନ କର ବୋଲି ମଧ୍ୟ ଏ ପୁସ୍ତକରେ ଲେଖାଛି। ତୁମର ବିଶ୍ୱାସ ପରିତ୍ୟାଗ ନ କର। ଆମେ ଦେଖୁଛୁ ପ୍ରଭୁ ଯୀଶୁଙ୍କ ଠାରେ ଯୋଉ ବିଶ୍ୱାସ ରଖିଛୁ, ସେ ବିଶ୍ୱାସ ଆମମାନଙ୍କୁ କଣ କରିବ? ସ୍ୱର୍ଗ ପର୍ଯ୍ୟନ୍ତ ନେବ। ସେଇ ବିଶ୍ୱାସ ଆମମାନଙ୍କୁ କଣ କରିବ? ଈଶ୍ୱରଙ୍କ ନିକଟବର୍ତ୍ତୀ କରିବେ। ସେଇ ବିଶ୍ୱାସ କଣ କରିବ? ଆମମାନଙ୍କୁ ପରମେଶ୍ୱରଙ୍କ ସାମ୍ନାରେ ଆମମାନଙ୍କୁ ଛିଡା ହେବାକୁ ପଡିବ। ଯେତେବେଳେ ଯୀଶୁଙ୍କର ରକ୍ତ ପ୍ରଭୁ ଆମମାନଙ୍କୁ ଦେଖିବେ, ସେ ସମୟରେ ସେ କହିବେ ଯେ ନାଇଁ, ପ୍ରକୃତରେ ଇଏ ମୋର ସେବକ। ଆମେ ଯୋଉ ପ୍ରଭୁ ଭୋଜ ଖାଉଛୁ, ଆଜି ଆମେ ଦେଖୁଛୁ ସେଇ ଯୀଶୁଙ୍କର ସେଇ ରକ୍ତ ଦ୍ୱାରା ବା ଯୀଶୁଙ୍କର ସେଇ ମହାନ ପବିତ୍ରତା ଦ୍ୱାରା ମାନେ କଣ ହେଇଛୁ? ପରିଷ୍କାର ହୋଇ ସାରିଅଛୁ। ଆଉ ବିଶ୍ୱାସରେ ହିଁ ଆମେ କଣ ହେବାକୁ ପଡିବ? ବଳବାନ ହେବାକୁ ପଡିବ। ତାପରେ ଆମେ ଦେଖୁଛୁ ଈଶ୍ୱରଙ୍କ ଠାରୁ ଆମେ ପୁରସ୍କାର ପାଇବା। ଆମେ କେବେ ବି ତାହା ହରାଇବା ନାହିଁ, କେବେ ବି ଆମେ ତାହା ଦୂରକୁ ଚାଲିଯିବ ନାହିଁ। ଆଉ ଆମେ ଦେଖୁଛୁ ସେଇ ସମୟରେ ପ୍ରଭୁଙ୍କର ଦାସ ମାନେ, ପ୍ରଭୁଙ୍କର ଲୋକମାନେ କଣ କରୁଥିଲେ? ପ୍ରସ୍ତର ଫଳ କରି ଲେଖା ଯାଉଥିଲା ତାଙ୍କର। ଆଉ ସେ ଆମେ ଯଦି ବାଇବଲକୁ ଦେଖିବା, ପୁରା ଲାଷ୍ଟରେ ଲେଖା ହେଇଛି, ଆଗ ଚମଡ଼ାରେ ଲେଖା ଯାଉଥିଲା, ଆଉ ନାନା ପ୍ରକାର ଜାଗାରେ ତାହା ଲେଖି ସେମାନେ କଣ କରୁଥିଲେ? ମନେ ପକାଇବା ପାଇଁ ତାହା ରଖୁଥିଲେ। ବର୍ତ୍ତମାନ ପ୍ରଭୁ କହୁଛନ୍ତି ଯେ ହୃଦୟରେ ଲେଖିକି ରଖ, ଯଦ୍ୱାରା ତାହା କେବେ ହଜିଯିବ ନାହିଁ, କୁଆଡେ ଚାଲିଯିବ ନାହିଁ। ସେଥିପାଇଁ ଈଶ୍ୱରଙ୍କର ବ୍ୟବସ୍ଥା ଆମମାନଙ୍କୁ ପାସୋରିବାକୁ ହେବ ନାହିଁ। ତାହା ଯଦି ଆମେ ହୃଦୟରେ ରଖୁ, ଆମେ ଯେତେ ଯୁଆଡେ ଗଲେ ମଧ୍ୟ ଆମେ ପୁରସ୍କାର ଜରୁର ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଦେବେ। ସେଥିପାଇଁ ଲେଖାଯାଏ ଯେ ତୁମେ ମାନେ ପୁନର୍ବାର ଆତ୍ମ ପ୍ରଶଂସା କରିବାକୁ ଆରମ୍ଭ କରୁଅଛ, ତାହା ଆମମାନଙ୍କର ନ ହେଉ। ଏବଂ ଆମମାନେ କଣ କରିବାକୁ ପଡିବ? ଈଶ୍ୱରଙ୍କ ଠାରେ ରହିଲେ ପ୍ରଭୁ କଣ କରିବେ? ଆମମାନଙ୍କ ଜୀବନକୁ, ଆମମାନଙ୍କ ମଣ୍ଡଳୀକୁ, ଆମମାନଙ୍କ ପରିବାରକୁ ପ୍ରଭୁ କଣ କରିବେ? ପ୍ରଭୁ ଆଶୀର୍ବାଦ କରିବେ। ଆଉ ଆହୁରି ଭଲ ବିଷୟ ଯେ ରାତି 4:30 4ରୁ ଉଠିକି ଆମେ କଣ କରିବା? ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ତାପରେ ଆମେ ଏହି ମିଟିଂକୁ ଫିର ଆଟେଣ୍ଡ କରିବା। ବୋଇଲେ ଆହୁରି ଆମେ କଣ କରିବା? ପ୍ରଭୁଙ୍କ ଠାରେ ଆହୁରି ଆଶୀର୍ବାଦ ଆମମାନଙ୍କୁ ପ୍ରଭୁ ଦେବେ। ତେଣୁ ପ୍ରଭୁ ଗୌରବ ପାଆନ୍ତୁ। ଏଇ ଅଳ୍ପ ଚିନ୍ତାରେ ଆମେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।